ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ 60 ମାସ ମୋତେ ସମୟ ଦେଲେ ମୁଁ 60 ବର୍ଷ ଯାହା ଖରାପ ବ୍ୟବସ୍ଥା, ତାକୁ ସବୁ ସଜାଡ଼ି ଦେବି ବୋଲି କହିଥିଲେ। ସେଗୁଡ଼ିକର କାହାଣୀ ନ କହି ବା ଗତ 5 ବର୍ଷ ଭିତରେ ତାଙ୍କର ଯାହା ବ୍ୟବସ୍ଥା ସେ କରିଛନ୍ତି, ତାର ସଫଳତା ନ କହି କେବଳ ପୂର୍ବପୁରୁଷମାନଙ୍କୁ, ପୂର୍ବରୁ ଯିଏ ସରକାରରେ ଥିଲେ, ପୂର୍ବରୁ ଯିଏମାନେ କ୍ଷମତାରେ ଥିଲେ, ତାଙ୍କୁ ଅତ୍ୟନ୍ତ ଭାବରେ ନିନ୍ଦିତ କରିବା ଗୋଟିଏ ବଡ଼ ବିଲକ୍ଷଣ ଦେଖାଦେଇଛି ଭାରତବର୍ଷ ରାଜନୀତିରେ। ତାଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ସେ କେବେ କୋଇଲିଖିଆ କଣ୍ଟା ଉପରେ ଥିବା ରାସ୍ତାରେ ଚାଲିଛନ୍ତି କି? ସେ ଆସିଲା ବେଳକୁ ପିଚୁ ରାସ୍ତା ଉପରେ ତାଙ୍କ ଗାଡ଼ି ଗଡ଼ିଛି। କୋଇଲିଖିଆ କଣ୍ଟା ଉପରେ ଯେ ଚାଲିକିରି ରାସ୍ତା ଫିଟେଇଥିଲେ, ଯେଉଁମାନେ ରାସ୍ତା ତିଆରି କରିଥିଲେ, ନୂଆ ରାସ୍ତା ତିଆରି କରିଥିଲେ, ମୋରମ ଉପରେ ମାଟି କାଦୁଅରେ ଚାଲୁଥିଲେ, ସେମାନେ ତାଙ୍କ ଦୁଃଖ କଷ୍ଟ କାହାଣୀ ଜାଣିଛନ୍ତି। ସେଥିରେ ହୁଏତ ଶଗଡ଼ ଗଡ଼ୁଥିଲା, ହୁଏତ ଗାଡ଼ି ଗଡ଼ୁନଥିଲା, ମଟର ଗାଡ଼ି ଗଡ଼ୁନଥିଲା। ମୋଦିଙ୍କ ସମୟକୁ ସେମାନେ ପିଚୁ ରାସ୍ତା ତିଆରି କରି ଛାଡ଼ି ଦେଇ ଯାଇଛନ୍ତି। ତାରି ଉପରେ ମୋଦିଙ୍କର ପିଚୁ ଗାଡ଼ି ଗଡ଼ୁଛି ଏବଂ ସେ ଗାଡ଼ି ଗଡ଼ିଲା ବେଳେ କେଉଁଠି ଯଦି ହମ୍ସ ହେଇଯାଇଛି, ଆକୁ ସେମାନେ ତିଆରି କରିଦେଇଛନ୍ତି। ହମ୍ସ ତିଆରି କରି ମୋ ଗାଡ଼ିରେ ଦୁକ୍ ଦୁକ୍ ହେଲା। ଏହି ବ୍ୟବସ୍ଥା କରୁଛନ୍ତି। ଅନ୍ତତଃ ଏଥିରୁ କ୍ଷାନ୍ତ ରହିଲେ ଆମେ ସମସ୍ତେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରିବା।